ଗୁରୁସେବା ଟ୍ରଷ୍ଟ ତରଫରୁ ଲକଡାଉନରୁ ଆଜି ଯାଏଁ ଚାଲିଛି 20 ଦିନ ହେଲା ଖାଦ୍ୟ ବଣ୍ଟନ। ଦେଶବ୍ୟାପୀ ଲକଡାଉନ ଘୋଷଣା ହେବା ପରେ ଯିଏ ଯେଉଁଠି ଅଛନ୍ତି, ସେଠାରେ ରହିବାକୁ ସରକାର କହିଥିଲେ। ଏ ସମସ୍ୟା ସମୟରେ ଟିଟଲାଗଡ଼ର ଗୁରୁକୃପା ସେବା ଟ୍ରଷ୍ଟ ତରଫରୁ ଆଜକୁ 20 ଦିନ ହେଲା ଅସହାୟ ଦରିଦ୍ର ନାରାୟଣମାନଙ୍କୁ ପ୍ରତିଦିନ ସକାଳେ ସ୍ଥାନୀୟ ମମତା ହୋଟେଲ ପ୍ରାଙ୍ଗଣରେ ଅନ୍ନ ଭୋଜନ ବଣ୍ଟନ କରୁଛନ୍ତି। ବୁଧବାର ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଆସି ରନ୍ଧା ହୋଇଥିବା ସ୍ଥାନ ପରିଦର୍ଶନ କଲା ପରେ ସେମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ ଏବଂ ସମସ୍ତ ନାରାୟଣଙ୍କୁ ତାଙ୍କ ଭଲମନ୍ଦ ବୁଝିବା ସାଙ୍ଗେ ମାସ୍କ ପିନ୍ଧିବାକୁ କହିଥିଲେ। ତାପରେ ଟ୍ରଷ୍ଟ ତରଫରୁ ଷ୍ଟେସନ ପାଖରେ ଥିବା ଅସହାୟ ଲୋକଙ୍କୁ ମଧ୍ୟ ଟ୍ରଷ୍ଟ ସଦସ୍ୟମାନଙ୍କ ସହ ବୁଲି ବୁଲି ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଟ୍ରଷ୍ଟର ପରିଚାଳକ ଶ୍ରୀ କେଦାର କବାଟ ଏହି ମହତ୍ କାମ ଆରମ୍ଭ କରିବା ପରେ ବହୁ ସହୃଦୟ ବ୍ୟକ୍ତିମାନେ ଆମକୁ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇଛନ୍ତି ବୋଲି କହିବା ସହିତ ଲକଡାଉନ ସରିଲା ଯାଏଁ ଏହି ସେବା ଜାରି ରହିବ ବୋଲି କହିଥିଲେ। କୃପା ସେବା ଟ୍ରଷ୍ଟ ତରଫରୁ ଲକଡାଉନ ଯେନ୍ ଦିନୁ ଚାଲିଲା ଆମର, ସେଦିନୁ ଆଜିକେ 20 ଦିନ ହେଲା ଆମେ ରନ୍ଧା ଖାଦ୍ୟ ବଣ୍ଟନ କରୁଛୁଁ। କେନ୍ ଦିନ ଭାତ, ଦାଲ, ତରକାରୀ, ଖଟା, ଖିରି, ବିଭିନ୍ନ ଦିନେ ବିଭିନ୍ନ ଆଇଟମ୍ ଚେଞ୍ଜ କରୁଛୁଁ। ଆର୍ ଇଥିର୍ ଲାଗି ଆମର ବିଭିନ୍ନ ଦାତାମାନେ ଆମକୁ ସହଯୋଗ କରୁଛନ୍। ଆଗକେ ଏ କାର୍ଯ୍ୟକ୍ରମ ଜାରି ରଖମୁ। ଯେନ୍ମାନେ ସହଯୋଗ କରୁଛନ୍, ସେମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ବୁଧବାର ଏହି ସେବା କାର୍ଯ୍ୟରେ ବରିଷ୍ଠ ଆଇନଜୀବୀ କମ୍ବୁପାଣି ପାଢ଼ୀ, ଟ୍ରଷ୍ଟର ସଂଗଠକ ଅମରଜିତ ବାଗ, ସନ୍ତୋଷ ମେହେର, ଯୁବଦାତା ଅମିତ ଅଗ୍ରୱାଲ, ସଞ୍ଜୟ ପାଣ୍ଡେ, ରାଜେଶ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।